ପ୍ରକଳ୍ପ ଶିବିର ହେଇଥିଲା, ସେଠି ଆମର ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆମେ ଲୋନ୍ ଆପ୍ଲାଏ କରିଥିଲୁ। ଲୋନ୍ ସାଙ୍କସନ୍ ପାଇଗଲୁ। ଏଇ ଲୋନ୍ ପାଇକିରି ଆମେ ହେଲା ବ୍ୟବସାୟକି ଆଗକୁ ବଢ଼େଇ ପାରିବୁ। ସଂକଳ୍ପରେ ଯାଇ 24 ଦିନିଆ ଟ୍ରେନିଂଟା ଯାଇକି ନେଲି। ଟ୍ରେନିଂ ନେବା ପରେ ମୋତେ ଏତିକି ଖୁସି ଲାଗିଲା ଯେ ଦୋକାନଟା ବଢ଼େଇ ପାରିବି ମୁଁ। ହେଲ୍ପ ଯୋଗୁଁ ବି ମୋତେ ବହୁତ ଖୁସି ଲାଗିଲା। ତାପରେ ବ୍ୟାଙ୍କ କଥା କ'ଣ ଆମେ ଏତେ ଜାଣିନଥିଲୁ। ବ୍ୟାଙ୍କ ଆମକୁ ହେଲ୍ପ କଲା ସଂକଳ୍ପ ଜରିଆରେ। ସଂକଳ୍ପ ପାଇଁ ଆମେ ବାହାରକୁ ଷ୍ଟଲ୍ ନେଇପାରିବୁ ବା ଆମ ପଛରେ କିଛି ହାନି ଲାଭ ହେଲେ, ଭଲ ମନ୍ଦ କିଛି ହେଇଗଲେ ବାହାରକୁ ଯାଇଛୁ, ସେଥିପାଇଁ ସଂକଳ୍ପ ଆମ ପଛରେ ଅଛି। ଆଗାମୀ ଦିନରେ ଆମେ ବାହାରକୁ ଏକା ଏକା ଯାଉଥିଲୁ। ସେ ସଂକଳ୍ପର ସହଯୋଗରେ ଆମର ଫୋନ୍ ଫାନ୍ ଭଲ ମନ୍ଦ ସାର୍ମାନଙ୍କ ଦାୟିତ୍ୱରେ ଆମେ ବାହାରକୁ ଯାଇପାରିବୁ, ବାହାରୁ ଆସିପାରିବୁ। ଏଇଟା ଆଶା ଆଉ ଭରସା ବହୁତ ଅଛି। ପ୍ରକଳ୍ପ ଟ୍ରେନିଂରେ ଯିବା ପରେ ସେମାନେ କେମିତି ମାର୍କେଟିଂ କରିବୁ, କେମିତି ଆମେ ଆଗକୁ ବଢ଼ିବୁ, ଲୋନ୍ କେମିତି ପାଇପାରିବୁ, ସେସବୁ ବିଷୟରେ ଆମକୁ ଜାଣିବାକୁ ସୁବିଧା ହେଲା। ମୁଁ ଯେଉଁ ଲୋନ୍ ପାଇଁ ବି ଆପ୍ଲାଏ କରିଥିଲି, ସେ ଲୋନ୍ ବି ମୁଁ ପାଇଛି। ତାପରେ ଲୋନ୍ ପାଇବା ପରେ ମୁଁ ତାକୁ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରିବି। ମୁଁ କାମ କରୁଛି, ମୋ ସହିତ ବି ମୁଁ ଆହୁରି 5 ଜଣଙ୍କୁ କାମ କରାଉଛି, ସେ ଯେମିତିକି କରିକିରି କିଛି ଶିଖିପାରିବେ। ପ୍ରକଳ୍ପ ଗୋଟେ ୟୁନିକ୍ ଯୋଜନା, ଯାହା ଜରିଆରେ କି ନୂଆ କରି ଯେଉଁମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି, ସେମାନଙ୍କୁ ନୂଆ ରାସ୍ତା ଦେଖାଇବା, ତାଙ୍କୁ ସ୍ୱପ୍ନ ଦେଖାଇବା, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିକିରି କେମିତି ବ୍ୟବସାୟ କରିପାରିବେ, କେମିତି ପ୍ରୋଜେକ୍ଟ ରିପୋର୍ଟଟିଏ ତିଆରି ହେବ, କେମିତି ବ୍ୟାଙ୍କରୁ ଲୋନ୍ ଆସିବ, କେମିତି ଗୋଟେ ପ୍ୟାନ୍ କାର୍ଡ଼ ଆସିବ ବାହାରିବ, କେମିତି ଆପଣଙ୍କର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେବ, ଏ ସବୁ ପ୍ରକାର ସୁବିଧା ସୁଯୋଗ ସେମାନେ ଯୋଗାଇ ଦେଉଛନ୍ତି ଏବଂ ତା ପାଇଁ ପ୍ଲାଟଫର୍ମଟେ କ୍ରିଏଟ୍ କରିଛନ୍ତି।